ଏ ଯେଉଁ ପେସେଣ୍ଟଟି ଆମର 51 ବର୍ଷ ବୟସ ଭୁବନେଶ୍ୱରର, ସେ କାର୍ପେଣ୍ଟର ଜଣେ, ସିଏ ଘର କାମ ସାରିକିରି ସିଏ ରାତିରେ ଯେତେବେଳେ ଶୋଇଏ, ଶୋଇକିରି ଯେତେବେଳେ କଡ଼ ଓଲଟେଇଛି ସେତେବେଳେ ସେ ଛୁଞ୍ଚିଟି ତା'ର ବାମପଟ ଛାତିରେ ତା'ର ପଶିଯାଇଛି, ପ୍ରାୟ 4 ଇଞ୍ଚ ନମ୍ବର ଛୁଞ୍ଚିଟେ ସେଇଟା ପଶିଗଲା ଏବଂ ଅଳ୍ପ କିଛି ବାହାରକୁ ଦେଖାଯାଉଥିଲା। ଏବଂ ସେମାନେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ, ସେଠି ସେମାନେ ଚେଷ୍ଟା କଲେ, କିନ୍ତୁ ଚେଷ୍ଟା କରିବା ଭିତରେ କ'ଣ ହେଇଛି, ଛୁଞ୍ଚିଟା ଆଉ ଟିକେ ଭିତରକୁ ଚାଲିଯାଇଛି। ଆପଣ ଜାଣିଥିବେ ହୃତ୍ପିଣ୍ଡ ପ୍ରତ୍ୟେକ ସମୟରେ ବିଟ୍ କରୁଛି, ଯେତେବେଳେ ସିଏ କ'ଣ କରୁଛି, ଛୁଞ୍ଚିଟାକୁ ଆହୁରି ଭିତରକୁ ସେ ନେଇଯାଇଛି। ତାପରେ ସେମାନେ, ଏଇଟା ହେଉଛି 8 ତାରିଖ ଦିନର ଘଟଣା, ରାତି ଘଟଣା, ଗୁରୁବାର ବୋଧେ। ତାପରେ ସେମାନେ କ୍ୟାପିଟାଲ ହସ୍ପିଟାଲରୁ ପଠାଇଦେଲେ 9 ତାରିଖ ଦିନ ଭୋରୁ ଭୋରୁ ଏମ୍ସ, ସେ ଭୁବନେଶ୍ୱର ସେ ଗଲେ। ଏମ୍ସରେ ସେମାନେ ସବୁ ପ୍ରକାରର ପରୀକ୍ଷା ପତ୍ର କଲା ପରେ ସେମାନେ ଜାଣିଲେ ଯେ ସେଇଟା ଅଛି, ହାର୍ଟରେ ଅଛି, ଏବଂ ତା ପାଇଁ 1,00,000 ଟଙ୍କା ଖର୍ଚ୍ଚ ହେବ ବୋଲି ତାଙ୍କୁ କହିଲେ। ସେ ଯେହେତୁ ବହୁତ ଗରିବ ରୋଗୀ, ସିଏ ଅନ୍ୟ ଉପାୟ ନ ପାଇ ସେମାନେ ଆମ ପାଖକୁ 10 ତାରିଖ ଦିନ ଆସିଲେ। ଆମେ ବ୍ଲଡ୍ ଫ୍ଲଡ୍ ଆରେଞ୍ଜ କରି ତା'ର କାଲି ଆମେ ତା'ର ଅସ୍ତ୍ରୋପଚାର କରି ତା'ର ଯେଉଁ ଥିଲା ଭେଣ୍ଟ୍ରିକଲ ଭିତରେ ପଶିଥିଲା ଛୁଞ୍ଚିଟି, ସେ ଛୁଞ୍ଚିଟାକୁ ବାହାର କରିଦେଲେ। ବର୍ତ୍ତମାନ ପେସେଣ୍ଟ ଭେଣ୍ଟିଲେଟରରେ ଅଛି, ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ସବୁ ପାରାମିଟର ଠିକ୍ଠାକ୍ ଅଛି। ସାର୍, ଏଇ ଯେଉଁ ଅପରେସନ୍ଟି କେତେ ସମୟ ଲାଗିଥିଲା, କେଉଁ କେଉଁ ଡିପାର୍ଟମେଣ୍ଟ? ଏଇ ଅପରେସନ୍ଟି ପ୍ରାୟ 3 ଘଣ୍ଟା ସମୟ ନେଇଥିଲା। ଏଥିରେ ଖାଲି ଆମରି ଡିପାର୍ଟମେଣ୍ଟ ଏବଂ ଆନାସ୍ଥେସିଆ ଡିପାର୍ଟମେଣ୍ଟ ହିଁ ଇନଭଲ୍ଭ ଥିଲା। ନିଶ୍ଚିତ ଭାବେ ହୃତ୍ପିଣ୍ଡ ଭିତରେ ଯଦି କୌଣସି ଫରେନ୍ ବଡି ରହୁଛି, ଦାଟ୍ ଟୁ ଲେଫ୍ଟ ଭେଣ୍ଟ୍ରିକଲ ଭିତରେ, ଏଇଟା ନିଶ୍ଚିତ ଭାବେ ଲାଇଫ୍, ପେସେଣ୍ଟର ଲାଇଫ୍ ରିସ୍କ ଏଥିରେ ଅଛି। ଆପଣ ଯଦି ଠିକ୍ ସମୟରେ ସେଇଟାକୁ ନ ବାହାର କରନ୍ତି, ନିଶ୍ଚିତ ଭାବେ ପେସେଣ୍ଟର ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଛି। ସାର୍, ଏଇ ଯେଉଁ କଥା କୁହାଯାଉଛି 4 ଇଞ୍ଚର ଛୁଞ୍ଚି କଥା କୁହାଯାଉଛି, କିଛି ଆଉ କିଛି ଆଘାତ କରିଥିଲା କି ହୃତ୍ପିଣ୍ଡକୁ ନା ନାହିଁ? ଆଉ ହୃତ୍ପିଣ୍ଡ ସାଇଡ଼୍ରେ ଗୋଟେ ଯାଏ ମେଜର୍ ଆଟ୍ରି, ଯେଉଁଟା ଲେଫ୍ଟ ଆଣ୍ଟେରିଅର ଡିସେଣ୍ଡିଂ ଆଟ୍ରି ତ ଆମେ କହୁଛେ, ସେଇ ଆଟ୍ରି ବି ଇଞ୍ଜୁରି ହେଇଥିଲା, ତାକୁ ବି ଆମେ ରିପେୟାର କରିଛୁ। ଆଚ୍ଛା, ଆଉ ଗୋଟେ କଥା ସାର୍, ଏଇ ଯେଉଁ ଟାଇପ୍ର ଅପରେସନ୍ ଗୁଡ଼ିକ ହେଉଛି, ଯେଉଁ ଲୋକମାନଙ୍କର ଆପଣ ଦେଖୁଛନ୍ତି କି କେବେ ଆପଣଙ୍କର ଫୁସ୍ଫୁସ୍ରେ ଅଟକି ଯାଉଛି, ସେଫ୍ଟି ପିନ୍ ଗିଳି ଦେଉଛନ୍ତି, କ'ଣ ଆପଣ ମେସେଜ୍ ଦେବାକୁ ଚାହିଁବେ ଲୋକମାନଙ୍କୁ? ମାନେ ଲୋକମାନଙ୍କୁ ଏତିକି ମେସେଜ୍ ମୁଁ ଦେବାକୁ ଚାହୁଁଛି, ଯେଉଁ ପ୍ରକାରର ଫରେନ୍ ବଡି ଆମେ ଦେଖୁଛେ, ଛୋଟ ଛୋଟ ଫରେନ୍ ବଡି, ଯେଉଁଟାକୁ ସାନ ଛୁଆମାନେ ଆପଣ ଦେଖୁଥିବେ, ସେମାନେ ଅଜାଣତ ସହିତ ଚକୋଲେଟ୍ ଭାବିକିରି, କାହିଁକିନା ସବୁ ସାନ ପିଲା ସବୁ ଜିନିଷ ପାଟିରେ ସେମାନେ ପୁରନ୍ତି, ତେଣୁକରି ଆମର ଯେଉଁ ବୟସ୍କ ଲୋକ ସବୁ ରହିଲେ, ସେଇଟା ସେମାନେ ତାଙ୍କ ନଜରରେ ରଖିବେ ଯେ ସେଇ ପ୍ରକାରର ଜିନିଷ ଯେମିତି ପାଖ ଆଖରେ ନ ପଡ଼େ। ଏବଂ ସାର୍ କଟିଂ ୱିପନ୍ ଯେଉଁଗୁଡ଼ା ରହିଲା, ଛୋଟ ଛୋଟ ଛୁଞ୍ଚି ଫୁଞ୍ଚି, ଆମେ ସାଧାରଣତଃ ସେଫ୍ଟି ପିନ୍, ଆମେ କ'ଣ କରୁଛେ, ଛୁଞ୍ଚିଟା ଆମେ ସିଲେଇ କରୁଛେ, ସିଲେଇ କଲା ପରେ ଯେଉଁଠି ବସିକି ସିଲେଇ କରୁଛେ ସେଠି ଆମେ କ'ଣ କରେ, ତାକୁ ପକେଇ ଦେଇ ଚାଲିଯାଉ। କିନ୍ତୁ ଏଇଟା ସବୁବେଳେ ମନେ ରଖିବେ, ଯେତେବେଳେ ଛୁଞ୍ଚିରେ ଆପଣ କାମ କରୁଛନ୍ତି, କାମ ସରିଗଲା ପରେ ଛୁଞ୍ଚିଟାକୁ ତାର ନିଜ ଜାଗାରେ ଆପଣ ସବୁବେଳେ ରଖିବାକୁ ଚେଷ୍ଟା କରିବେ। ଏହି କେସ୍ ବି ମଧ୍ୟ ସମାନ ହେଇଥିବ ଆପଣ ହଁ, ତାଙ୍କୁ ଆମେ ପଚାରୁଥିଲୁ, ସେମାନେ ତ କହିପାରୁନାହାନ୍ତି, କିନ୍ତୁ ତାଙ୍କର ସାନ ପୁଅଟି ସେଇଥିରେ ସିଏ କ'ଣ ସିଲେଇ ଫିଲେଇ ବୋଧେ କରୁଥିଲା, ତାପରେ ସିଏ କହୁଛି ଯେ ସେ ତାକୁ ଉପରେ ରଖିଥିଲା ବୋଲି, କିନ୍ତୁ କେତେବେଳେ ସେଇଟା ପଡ଼ିଯାଇଥାଏ। କିନ୍ତୁ ଏଇଟା ହେଉଛି ଆପଣ ଏଇ ସାର୍ପ ଜିନିଷ ଗୁଡ଼ାକ, ଛୋଟ ଛୋଟ ଜିନିଷ ଆପଣ ନିର୍ଦ୍ଦିଷ୍ଟ ଜାଗାରେ କାମ ସରିଲା ପରେ ଆପଣ ତାକୁ ରଖିଲେ ଏଇଟା ନିଶ୍ଚିତ ଭାବେ ଭଲ। Thank you.